হবে তোমার মনে আছে কি দেখো না দেখা তাহলে ତମେ ଚିପିବୁ ତାପରେ ପଇସା ଦବୁ ଶହେ ରସମଲେଇ ଭଣ୍ଡା ଉପରେ ମୋର ନଜର ପଡ଼ିଛି ମାନେ ଆଉ ମୁଁ ତାକୁ ନେଇକି ଯିବି ଆଉ ବୁଝିଲ ଏ ଭଣ୍ଡା ଦିଟା ମୁଁ ପୁରା ନେବି ବୋଲି କେବେଠୁ ଭାବିଲି ସେ ପରା ଭଣ୍ଡା ଦିଟା ଗୋଳେଇକି ରଖିଛେ ଗଲା ମୁଁ କଣ ମନେ କରୁଛି କି ହେଇଟି ମୁଁ ତ କେବେଠୁ ଦେବି ବୋଲି କହୁଛି ହେଲେ ତମେ ତ ଜମା ମୁଁ ତ କେବେଠି ନେବି ବୋଲି କହୁଛି ତମର ତମେ ସବୁ ନବ କେତେ ଦବ ଏ ରସ କଣ ତୁ ଯେତେ କହିବୁ ସେତେ ଦେବି ହେଲେ ଗୋଟେ କାମ କରିବୁ କଣ କରିବି ଏ ଶ୍ୱଶୁର ପାଖକୁ ଟିକିଏ ହେଲେ ଦବୁନି ଏ ସବୁ ଯାକ ଭଣ୍ଡା ପରା ମୋ ଇଏ ଶ୍ୱଶୁର ପୁଅ ତୁ କଣ ଗାଁରୁ ଆଇଛୁ ବୋଧେ ଆଉ ଶ୍ୱଶୁର ପୁଅ ତୁ ଜାଗା ଅଜଗା କିଛି ମାଗୁନୁ ଯୋଉଠି ପାରୁଛୁ ହେଇଠି ପୁରେଇ ଦଉଛି ଭଲ ଯୋଉ କଷ୍ଟ ହଉଛି ଇଏ ତା ପିସ୍ତଲରେ ବୋଧେ ବାଜିଗଲା ହେଇଟି ତମର ସେ ଲମ୍ବା ଦଣ୍ଡାରେ କେଞ୍ଚିଲେ ମୋ ଥୁଡି ଟମା ସମ୍ଭାଳିବନି ପୁରା ପୁରି କଣା ହେଇଯିବ ରସ କଣ ମୋ ରସମଲେଇ କଣ ଯେ ରସମଲେଇ କଣ ଟିକେ ଖୋଲ খুলিবি কোনে খুলিবি এইখানে ଟିକେ ଖୋଲ কোনে খুলিবি ତମ ଝୁରିଟା ଟିକେ ଖୋଲ